नमस्कार ओडिशा प्राइम बुलेटिन को स्वागत करुच्छी मु बापे एवं देखा संपूर्ण खबर बांकी जातमुंडिया सुवर्णपुर ब्रिज गत दुई वर्ष पूर्वे माननीय मुख्यमंत्री द्वारा उद्घाटन होता कोटी कोटी टंका विनिमय होता यह ब्रिज मात्र दुई वर्ष पर विपद संकु अवस्था सीमेंट प्लास्टर ढलई छाड़ जातायात बाधाप्राप्त होनेक समय दुर्घटना घटू तेरे सबुठ गुरुत्वपूर्ण कथा हो निर्माणाधीन समय रे दुई दुई थर ब्रिज भुशुड़ी परिशेष या ब्रिज केते जे निम्न मानर काम होता बर्तमान उक्त ब्रिज को देखिले स्पष्ट भाव बारी हो पड़ी जनहितकर काम सरकार व्यय करुवा कोटि कोटि टंका केते दूर आत्मसात होार स्पष्ट चित्र जातमुंडिया सुवर्णपुर एही ब्रिज तबे तुरंत यार मरामती साधारण दाबी होता बेले जदि एथिप्रति प्रशासन दृष्टि नदिए तबे अनेक धन जीवन जे क्षति हेब यह निसंदेह तबे एठारे केवल देखा बाकी रहिला केबे एही ब्रिज उपर सरकार नजर पड़ुछि केबे यार मरामती काम सरकार हाथ को नेउछन्ति निखिल उत्कल कर्मी क्षेत्रीय प्रदेश संस्थार निर्वाचन बैठक जिलुंडी अंचल बाउंसलुंडी कूलघरे अनुष्ठित होती निर्वाचन अधिकारी श्री देवदत्त प्रधान निर्वाचन घोषणा करते एथिपाय दुईगोटी सभापति प्रार्थी नाम आसीथिला यहाँ निर्वाचन अधिकारी बैलेट पेपर माध्यम निर्वाचन कराइले चौदहटी अंचल संस्थार चौरालीस प्रदेश सभ्य निज मतामत रखी निकटतम पतिद्रोही डॉक्टर पूर्णचंद्र प्रधान चारोटी भोट्रे विजय होते सभापति डॉक्टर पूर्णचंद्र प्रधान उपसभापति श्री शिवराम नायक संपादक श्री देवराज प्रधान सह संपादक श्री प्रशांत कुमार साहू कोषाध्यक्ष श्री गोकुल चंद्र प्रधान निर्वाचित होती ए समस्त अंचल संस्थार कर्मकर्ता और प्रदेश सभ्य मैंने उपस्थित थे ଦେଶର ଯେଉଁ ଅବ୍ୟବସ୍ଥା ହେଇକି ଥିଲା ତାକୁ ମୁଁ ଭାବୁଛି ଟିକେ ଆସ୍ତେ ଆସ୍ତେ ସମସ୍ତଙ୍କର ସହଯୋଗରେ ସୁଧାରିବି ବୋଲିକି ତେଣୁ ମୋତେ ଲୋକମାନେ ଯେଉଁ ନିର୍ବାଚିତ କରିଛନ୍ତି ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ସମସ୍ତେ ମୋତେ ସହଯୋଗ କରିବା ପାଇଁ ବୋଲିକି ମୁଁ ନିବେଦନ କରିଛି ସମସ୍ତେ ମୋତେ କଥା ଦେଇଛନ୍ତି ସମସ୍ତେ ମିଳିମିଶିକିରି ପ୍ରଦେଶକୁ ଓଡ଼ିଶା ପ୍ରଦେଶକୁ ଗୋଟେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଆମର କୁରୁମ ଜାତିର ସମୃଦ୍ଧି ରକ୍ଷା କରିବା ପାଇଁ କୁରୁମ ଜାତିକୁ ଉନ୍ନତିକୁ ନେବା ପାଇଁ ମୁଁ ସଂକଳ୍ପବଦ୍ଧ ମୌଳିକ ସମ୍ବିଧାନରେ ମଧ୍ୟ ଅଛି ଗଣତାନ୍ତ୍ରିକ ପଦ୍ଧତିରେ କରାଯାଏ ହେଲେ ମୋତେ ଯେତେବେଳେ ଗୁରୁତ୍ୱ ଦେଇଛନ୍ତି ଆମର ଯେଉଁମାନେ ଅଞ୍ଚଳରୁ ପ୍ରଦେଶ ସଭ୍ୟ ସଭ୍ୟ ଭାବରେ ନିର୍ବାଚିତ ହୋଇକରି ଆସିଥିବେ ସେମାନଙ୍କ ମଧ୍ୟରୁ ସଭାପତି ସମ୍ପାଦକ ଉପସଭାପତି ସହସମ୍ପାଦକ କୋଷାଧ୍ୟକ୍ଷ ନିର୍ବାଚିତ ହୁଅନ୍ତି ସେମାନଙ୍କ ଭିତରୁ ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କୁ ମୁଁ ଆହ୍ୱାନ କଲି ସେମାନଙ୍କୁ ସେମାନେ ପ୍ରସ୍ତାବ ଦେବେ ପ୍ରସ୍ତାବ ଦେବା ଭିତରେ ସଭାପତି ପଦ ପାଇଁ ତିନି ଜଣ ପ୍ରାର୍ଥୀ ଆସିଗଲେ ତିନି ଜଣ ପ୍ରାର୍ଥୀ ଆସିଯିବା ପରେ ଜଣେ ପ୍ରାର୍ଥୀ ସେଠୁ ପ୍ରତ୍ୟାହାର କରିଦେଲେ ଆଉ ଦୁଇ ଜଣ ପ୍ରାର୍ଥୀରେ ସ୍ୱାଭାବିକ କଣ୍ଟେଷ୍ଟ ହେଲା କଣ୍ଟେଷ୍ଟ ହେବା ପରେ ଗୋଟେ ମାନେ ପ୍ଲେନ୍ ବ୍ୟାଲେଟ୍ ପେପର ମାଧ୍ୟମରେ ନାଁ ହିସାବରେ ନମତ କରିକିରି ଭୋଟ୍ ଦେବା ପାଇଁ ସମସ୍ତଙ୍କୁ ମୁଁ କଟକ ଜିଲ୍ଲା କିଶନନଗର ଗଡ଼ମା ଛକରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ ହୋଇଛି କିଶନନଗର ପୋଲିସ ନାଇଟ୍ ପେଟ୍ରୋଲିଂ କରୁଥିବା ବେଳେ ଘଟଣାସ୍ଥଳରୁ ଲୁଟେରାମାନେ ଏଟିଏମ୍ ଛାଡ଼ି ପଳାଇଛନ୍ତି ତେବେ ବ୍ୟାଙ୍କ ଅଧିକାରୀ ଓ ପୋଲିସ ତଦନ୍ତରୁ ଜଣାପଡ଼ିଛି ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇନଥିବା ସ୍ପଷ୍ଟ ହୋଇଛି ପୁଣି ଥରେ ମହାନଦୀକୁ ଡେଇଁଲା ବାରଚକିଆ ଟ୍ରକ୍ ଜାତୀୟ ରାଜପଥ ପାଞ୍ଚ ନମ୍ବର ଭୂତୁମୁଣ୍ଡାଇଠାରେ ମହାନଦୀ ପୋଲ ଉପରୁ ଗୋଟିଏ ବାରଚକିଆ ଟ୍ରକ୍ ନଦୀ ଭିତରକୁ ଡେଇଁ ପଡ଼ିଛି ଟ୍ରକ୍ ଭିତରେ ଡ୍ରାଇଭର ଓ ହେଲ୍ପର ରହିଥିବାର ସନ୍ଦେହ ହୋଇଥିବା ବେଳେ ଉଦୟପଟଠାରେ ରହୁଥିବା ଅଜିତ ମଣ୍ଡଳ ଉକ୍ତ ଟ୍ରକ୍ର ମାଲିକ ହୋଇଥିବା ବେଳେ ନିଜେ ଲୋଡ଼୍ ଗାଡ଼ି ଡ୍ରାଇଭିଂ କରି ଚଣ୍ଡିଖୋଲ ଆଡ଼କୁ ଯାଉଥିଲେ ତେବେ ଗାଡ଼ିଟି ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଥିବା ଦେଖଣାହାରୀମାନେ ସୂଚନା ଦେଇଛନ୍ତି ପାରାଦୀପ ବ୍ଲକ୍ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି ତା ସହ କୁଜଙ୍ଗ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାମ ତ୍ୱରାନ୍ୱିତ କରିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅଧିକାରୀ ପ୍ରଭାତ ସାହୁ ଆଜି ଏକ ଇଣ୍ଡିଗୋ କାର୍ରେ ଗଞ୍ଜେଇ ଚାଳନ ହେଉଥିବା ବେଳେ ଗାଡ଼ିକୁ ଜବତ କରିଛନ୍ତି ଗାଡ଼ିଟି କନ୍ଧମାଳରୁ ବାଲେଶ୍ୱର ଯାଉଥିବା ବେଳେ ଅସୁରବନ୍ଧ ନିକଟ ଖାରିକୋଟଠାରେ ପୂର୍ବରୁ ସୂଚନା ପାଇ ପୋଲିସ ବାହିନୀ ଜଗି ରହିଥିଲା ତେବେ ବାଇଶ କେଜି ଗଞ୍ଜେଇ ସହିତ ଏକ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି ବ୍ୟକ୍ତି ହେଉଛନ୍ତି ସତୀଶ କୁମାର ପ୍ରଧାନ କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ଫାଣ୍ଡିଗୁଡ଼ା ଗ୍ରାମର ବୋଲି ସେ ଜଣାପଡ଼ିଛି ସୋରଡ଼ା ଥାନାରେ କେସ୍ ନମ୍ବର 115/18 ରୁଜୁ କରାଯାଇ କୋର୍ଟ ଚାଳନ କରାଯାଇଛି
ଗାଁ ମନ୍ଦିରରେ ମାଇକ୍ ବଜାଇବାକୁ ବାରଣ କରି ଏକ ଘରିକିଆ ଦଣ୍ଡ ଭୋଗୁଛନ୍ତି ନସିପୁର ଗାଁର ନିରୁପମା ଦାସ। କଙ୍ଗାରୁ କୋର୍ଟର ନିଷ୍ପତ୍ତି ନିରୁପମାଙ୍କୁ ନିଆଁ ପାଣି ବାସନ୍ଦ। ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇରୁ ଏହି ରିପୋର୍ଟ। କଙ୍ଗାରୁ କୋର୍ଟର ଅଜବ ନ୍ୟାୟ, ନ୍ୟାୟ ମାଗିବାରୁ ମିଳିଲା ଭୟାନକ ଦଣ୍ଡ, ନିଆଁ ପାଣି ବାସନ୍ଦ କଲେ ଗାଁ ଲୋକେ। ତେବେ କେବେ ମିଳିବ ନିରୁପମାଙ୍କୁ ନ୍ୟାୟ? ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଡ଼ମୂଳ ବସନ୍ତ ପଞ୍ଚାୟତର ନସିପୁର ଗାଁର ନିରୁପମା ଦାସ। ଏହି ଗାଁର କଙ୍ଗାରୁ କୋର୍ଟର ନିଷ୍ପତ୍ତି ଅନୁଯାୟୀ ଭୟାନକ ଦଣ୍ଡ ଭୋଗୁଛନ୍ତି ନିରୁପମା। ନିରୁପମାଙ୍କ ସ୍ୱାମୀ ଦୀର୍ଘ 4 ବର୍ଷ ହେବ ଦାଦନ ଖଟିବାକୁ ବିଦେଶକୁ ଯାଇଥିବା ବେଳେ ନିଜ ପିଲାଙ୍କୁ ସାଥିରେ ନେଇ ଏବେ ଏକାକୀ ଗାଁରେ ରହିଆସୁଛନ୍ତି ନିରୁପମା। ନିଜେ ଜଣେ ହୃଦରୋଗୀ ହୋଇଥିବାରୁ ନିଜ ଘର ପାଖରୁ ପ୍ରାୟ 500 ମିଟରରେ ଥିବା ମନ୍ଦିରରେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଉଚ୍ଚ ସ୍ୱରରେ ମାଇକ୍ ବାଜିବା ଯୋଗୁଁ ନିରୁପମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ତେବେ ବାରମ୍ବାର ଉଚ୍ଚ ସ୍ୱରରେ ମାଇକ୍ ନ ବଜାଇବାକୁ ଅନୁରୋଧ କରିବା ସତ୍ତ୍ୱେ କେହି ଏକଥାକୁ କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ନିରୁପମା ଥାନାର ଆଶ୍ରୟ ନେଇଥିଲେ। ତେବେ ଏହି ଘଟଣାର ବାରମ୍ବାର ପ୍ରତିବାଦ କରିବା ଯୋଗୁଁ ଶେଷରେ ଗାଁରେ କଙ୍ଗାରୁ କୋର୍ଟ ବସି ନିରୁପମାଙ୍କ ବିରୁଦ୍ଧରେ ସଜା ଘୋଷଣା କରାଯାଇଥିଲା। କଙ୍ଗାରୁ କୋର୍ଟର ନିଷ୍ପତ୍ତି ଅନୁଯାୟୀ ନିରୁପମାକୁ ଏକ ଘରିକିଆ କରାଯିବା ସହିତ ଦେବାଳୟ ଓ ନିଆଁ ପାଣି ବାଛନ୍ଦ କରାଯାଇଛି। ତେବେ କଙ୍ଗାରୁ କୋର୍ଟର ଏହି ନିଷ୍ପତ୍ତିକୁ ବେଆଇନ, ଅଗଣତାନ୍ତ୍ରିକ କହିବା ସହିତ ସିଭିଲ୍ କୋର୍ଟ ଲିଗାଲ ତାଲୁକରେ ଅପିଲ୍ କରିବା ସହିତ ପ୍ରଶାସନ ପାଖରୁ ନ୍ୟାୟ ଭିକ୍ଷା କରିଛନ୍ତି ନିରୁପମା। ଥାନାରେ ବହୁତ ଦିନ ଆଗରୁ ଅଭିଯୋଗ କରିଥିଲି ଯେ ଗାଁରେ ଗୋଟେ ଥାନପତି ଠାକୁରାଣୀ ମନ୍ଦିର ଅଛି, ସେଠି 24 ଘଣ୍ଟା ସେଠି ମାଇକ୍ ବଜେଇ ବିଶୃଙ୍ଖଳା କରନ୍ତି। ମୁଁ ଘରୋଇ ମ୍ୟାଟରରେ ତାଙ୍କୁ ଜଣାଇଲି, ସେ ନ ଶୁଣିବାରୁ ପାଟିକଳ କରିବାରୁ ମୁଁ ଥାନାରେ ଆଲିଗେସନ୍ କରିଥିଲି, ଯାହାଦ୍ୱାରା ସେ ମାଇକ୍ ବନ୍ଦ ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଗାଁ ଲୋକ ଏକଜୁଟ୍ ହୋଇ ମୋତେ ଏକ ଘରିକିଆ କରିଛନ୍ତି ଆଉ ମନ୍ଦିରକୁ ବାଛାନ୍ତ କରିଛନ୍ତି। ମୁଁ ଆଶା କରୁଛି ମୋତେ ନ୍ୟାୟ ମିଳିବ ଏବଂ ନ୍ୟାୟ ବି ମୁଁ ଚାହୁଁଛି, କାରଣ ମୋତେ ସେ ମନ୍ଦିର ଆଜି ବାଛନ୍ତ କରିଛନ୍ତି, କାଲି ରୋଡ଼ ବାଛନ୍ତ କରିବେ, କାଲି ଟିବଲ ବାଛନ୍ତ କରିବେ, ଆଉ ଏମିତି ଧମକ ଦେଉଛନ୍ତି ଘରେ ପଶିବୁ, ମାରିବୁ, ଧରିବୁ, ଏମିତି କରିବୁ, ଉଠେଇ ନେଇଯିବୁ। ଝିଅ ମୋର ବଡ଼ ଝିଅ, ମୋ ସ୍ୱାମୀ ବାହାରେ ରହୁଛନ୍ତି, ସେଥିପାଇଁ ମୋର ବି ପୋଲିସ ସୁରକ୍ଷାର ଆବଶ୍ୟକତା ହେଉଛି, କାରଣ ସେ ଆଗରୁ ବହୁତ କାଣ୍ଡ କରିଛନ୍ତି, ସେଇଟା କାଣ୍ଡର ନିୟମିତ କିଛି କିଛି କାଣ୍ଡ କରନ୍ତି, ତେଣୁକରି ମୁଁ ବି ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି। ଆଜିକା ଯୁଗରେ, ଗଣତନ୍ତ୍ର ଯୁଗରେ ପୁଣି ଏଭଳି ନିନ୍ଦନୀୟ କଥା ଶୁଣିବା ଅତି ଦୁଃଖର ବିଷୟ। ଆଉ ଇଏ ରାଜାରାଜୁଡ଼ା ଶାସନରେ ଏସବୁ ଜିନିଷ ନଥିଲା, ଆଉ ଆଜିକାଲି ଯାହା ବି ହେଉଛି ଏଗୁଡ଼ାକ ସବୁ ନିନ୍ଦନୀୟ ଜିନିଷ। ଆଉ ବଡ଼ ଜିନିଷ ହେଉଛି ଯଦି କିଛି ଅସୁବିଧା ହେଇଛି ତାହେଲେ ଆମେ ପ୍ରଶାସନର ସହାୟତା ନେବା କି ତା କବାଟ ଠକ୍ ଠକ୍ କରିବା କି ତାକୁ ପଚାରିବା, କିନ୍ତୁ ତାକୁ ନ ପଚାରି ଆମେ ଆମ ଏଠି ଆମେ ନିଷ୍ପତ୍ତି ନେଇଯିବା ନିଆଁ ପାଣି ବନ୍ଦ କରିବା, ଏସବୁ ଜିନିଷ ଠିକ୍ ଜିନିଷ ନୁହେଁ। ତେବେ ଏନେଇ ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ନେଇଥିଲୁ, ହେଲେ ତହସିଲଦାର କହିଛନ୍ତି ଯେ ସର୍ବସାଧାରଣ ଜାଗାକୁ କାହାକୁ ବାରଣ କରିବା ଏକ ସାମ୍ବିଧାନିକ ନିୟମ ଅନୁସାରେ ଦଣ୍ଡନୀୟ ଅପରାଧ, ତେଣୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ପଟାମୁଣ୍ଡାଇ ଥାନା ଅଧିକାରୀ କହିଛନ୍ତି ତଦନ୍ତ ଚାଲିଛି, ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ଆମର ନସିପୁର ଗ୍ରାମର ସେ ଆମର ଲିଗାଲ ଏଡ୍ ତାଲୁକୁ ପଟାମୁଣ୍ଡାଇକୁ ସେ ଗୋଟେ ଦରଖାସ୍ତ କରିଛନ୍ତି, ସେଥିରୁ ଆଜି ଆମେ ପାଇଛୁ ଯେ ସେଟାକୁ ବର୍ତ୍ତମାନ ଇନକ୍ୱାରି କରିବୁ, ଇନକ୍ୱାରି କରି ପ୍ରକୃତରେ କ'ଣ ଘଟଣା ହେଇଛି ସେ ବିଷୟରେ ମୋତେ ଗୋଟେ ଇନକ୍ୱାରି ରିପୋର୍ଟ ଦେବାକୁ କହିଛନ୍ତି, ଆଉ ଏ ଘଟଣାର କେତେ ଦୂର ସତ୍ୟାସତ୍ୟ ଇନକ୍ୱାରି କଲା ପରେ ଜଣାପଡ଼ିବ। ତେବେ ଆଜିର ଗଣତାନ୍ତ୍ରିକ ଶାସନ ସମୟରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ନିହାତି ଭାବେ ନିନ୍ଦନୀୟ। ସରକାର ମହିଳାଙ୍କ ସୁରକ୍ଷାକୁ ନେଇ ଆଇନ ପରେ ଆଇନ କରିଚାଲିଛନ୍ତି, ହେଲେ ଆଜି ବି ଗାଁ ଗହଳିରେ ଚାଲିଛି ଏଭଳି ପ୍ରଜା କୋର୍ଟ। ତେବେ କେବେ ଏହା ମୂଳୋତ୍ପାଟନ ହେଉଛି ତାହା ଦେଖିବାକୁ ବାକି ରହିଲା। ପଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ବୌଦ୍ଧ ବ୍ଲକ ସ୍ତରୀୟ ଆମ ଗାଁ ବିକାଶ କାର୍ଯ୍ୟକ୍ରମ ସ୍ଥାନୀୟ ବିଜୁ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତର 403 ଗୋଟି ପ୍ରକଳ୍ପ ପାଇଁ 6,70,00,000 ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ ସିଧାସଳଖ ସଚିବାଳୟରେ ବସି ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଅନ୍ଲାଇନ୍ ମାଧ୍ୟମରେ ପ୍ରକଳ୍ପଗୁଡ଼ିକ ଅନୁମୋଦନ କରିଥିଲେ। ଏହି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବାଚସ୍ପତି ପ୍ରଦୀପ କୁମାର ଅମାତ, କନ୍ଧମାଳ ବିଧାୟକ ମହାଧର ନାଥ ପ୍ରମୁଖ ଯୋଗ ଦେଇଥିଲେ। ତେବେ 22 ଗୋଟି ପଞ୍ଚାୟତର ହଜାର ହଜାର ପୁରୁଷ ଓ ମହିଳାମାନେ ଏଥିରେ ସାମିଲ ହୋଇଥିଲେ।
କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ସଭାପତି ଶ୍ରୀ ଡମ୍ପୁରଧର ଲହଜଲଙ୍କ ଆହ୍ୱାନ କ୍ରମେ ଆଜି କଲମପୁର ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ଲହଜଲ, ସମ୍ପାଦକ ସୁଧୀର ରଞ୍ଜନ ବାଗ, ଜିଲ୍ଲା ଉପସଭାପତି ଧନେଶ୍ୱର ଭାଟି, ଜିଲ୍ଲା ଯୁବ ଯାଦବ ସଭାପତି ଲକ୍ଷ୍ମୀ ରଞ୍ଜନ ବାଗ, ଶିବହାତୀ ତଥା ଅଞ୍ଚଳର ବହୁ ସଂଖ୍ୟକ ଯାଦବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଲମପୁର ତହସିଲଦାରଙ୍କ ଜରିଆରେ ଜୁନାଗଡ଼ ବିଧାୟକ ଦିବ୍ୟ ଶଙ୍କର ମିଶ୍ରଙ୍କ ଗିରଫ ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି କଲମପୁର ଯାଦବ ଭବନଠାରେ ସମସ୍ତ ଯାଦବ ଏକ ପ୍ରତିବାଦ ସଭା କରି ଯାଦବ ଭବନଠାରୁ ଏକ ରାଲି କରି ବିଧାୟକ ଦିବ୍ୟ ଶଙ୍କର ମିଶ୍ରଙ୍କ କୁଶ ପୁତଳିକା ଦାହ କରିଥିଲେ। ପରେ ବହୁ ନାରାବାଜି କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଅନୁସାରେ ବିଧାୟକ ମିଶ୍ର ଗତ 24/7/2018 ତାରିଖରେ ନନ୍ଦିଗାଁ ଏକ ସମବାୟ ସମିତି କାର୍ଯ୍ୟକ୍ରମରେ ଧର୍ମଗଡ଼ ଇଚ୍ଛାପୁରର ଏକ ଦିବ୍ୟାଙ୍ଗ ଟଙ୍କଧର ଖରେସଲୁଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ କଳାହାଣ୍ଡି ଜିଲ୍ଲା ଯାଦବ ସମାଜଙ୍କ ସହାୟତାରେ ସେ 26 ତାରିଖରେ ଧର୍ମଗଡ଼ ଥାନାରେ ଅପରାଧୀକୁ ଗିରଫ ଦାବିରେ ଏତଲା ମଧ୍ୟ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହାର ତଦନ୍ତ ଆରମ୍ଭ କରାଯାଇ ନାହିଁ କିମ୍ବା ପୋଲିସ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗକାରୀ ଦର୍ଶାଇଛନ୍ତି। କଳାହାଣ୍ଡି ଜିଲ୍ଲାର ଯାଦବ ମହାସଭାର ସମସ୍ତ କର୍ମକର୍ତ୍ତା ଏବଂ ଏହି ଜାତି ପ୍ରେମୀ ଯାଦବ ଭାଇମାନେ ସବୁ ଏକତ୍ରିତ ହୋଇ ଆମେ ଗତ 26/7/2018 ଆମେ ପୋଲିସ ଏତଲା କରିଛୁ ଏବଂ ଏହାର ଶୁଣାଣି ନ୍ୟାୟ ନମିଳିଲେ, ଏହି ଦିବ୍ୟାଙ୍ଗଙ୍କର ନ୍ୟାୟ ନମିଳିଲେ ତାଙ୍କୁ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଜି ପ୍ରତିବାଦ କରିବାର ଉଦ୍ଦେଶ୍ୟ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଗତ 24 ତାରିଖରେ ଯେଉଁ ଧର୍ମଗଡ଼ରେ ଆମ ଦିବ୍ୟାଙ୍ଗ ଯାଦବ ବନ୍ଧୁମାନଙ୍କୁ ଟଙ୍କଧର ପଟେଲଙ୍କୁ ଯେଉଁ ଜୁନାଗଡ଼ ବିଧାୟକ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମଞ୍ଚ ଉପରେ ଜନସାଧାରଣଙ୍କର ସମ୍ମୁଖରେ ଯେଉଁ ଥିଟେନିଂ ଦେଲେ ଜୀବନରେ ମାରିଦେବା ପାଇଁ, ହଜାର ହଜାର ଲୋକଙ୍କ ସାମ୍ନାରେ ଯେତେବେଳେ ଜୁନାଗଡ଼ ବିଧାୟକ ତାଙ୍କର ଭାଷଣରେ କହିଲେ ଯେ ଆମେ ହଜାର ହଜାର ଲୋକକୁ ମେଡ଼ିକାଲ ସାହାଯ୍ୟ ଦେଉଛୁ, ଅନ୍ୟାନ୍ୟ ସାହାଯ୍ୟ ଦେଉଛୁ ବୋଲିକିରି ଆମର ଏ ଦିବ୍ୟାଙ୍ଗ ଟଙ୍କଧର ଖର୍ସେଲ ତାଙ୍କର ଦ୍ୱାରସ୍ଥ ହୋଇଥିଲେ, ଆମର ଧରମଗଡ଼ ବିଧାୟକଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ସାହାଯ୍ୟ ପାଇଁ, ସେ ତାଙ୍କର ଗୋଡ଼ରେ ଯେତେବେଳେ ସେଫ୍ଟି ହେଲା, ସେଫ୍ଟି ଖେଳା ପରେ ତାଙ୍କର ଗୋଡ଼ କଟା ହେଲା, କୌଣସି ସହଯୋଗ କଲେ ନାହିଁ ସେମାନେ, ତ ହଜାର ହଜାର ଲୋକ ଆମେ ସାହାଯ୍ୟ କରୁ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ମୈଦାନ କେଲ ନିକଟରେ ଏକ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୃତକମାନେ ହେଲେ କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ ତୀର୍ଥବାର୍ଷିକ ପରିଡ଼ା, ଗାୟତ୍ରୀ କଲେଜର ଭାଇସ୍ ପ୍ରିନ୍ସିପାଲ ଚୈତନ୍ୟ ବିକାଶ ସାହୁ, ପ୍ରଶାନ୍ତ କୁମାର ପାତ୍ର ଓ ରାଜେଶ କୁମାର ଗୁରୁ। ଗୁରୁତର ଥିବା କମଳାକ୍ଷ ପରିଡ଼ାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଗତକାଲି ରାଇରଙ୍ଗପୁରଠାରେ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ସାରି ଏକ ମାରୁତି ସ୍ୱିଫ୍ଟରେ 5 ଜଣ କେନ୍ଦୁଝର ଫେରୁଥିଲେ। ରାତି ପ୍ରାୟ 2 ସମୟରେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଗାଡ଼ିଟି ଏକ ଗଛରେ ପିଟି ହୋଇଯାଇଥିଲା। ଗତ ଜୁନ୍ 15 ତାରିଖରେ ମାହାଙ୍ଗା ଥାନା ଅନ୍ତର୍ଗତ ଭଦ୍ରେଶ୍ୱର ଫାଣ୍ଡି ଅଧୀନସ୍ଥ ବେଗୁନିଆପଦା ଗାଁରେ ଗୋଟିଏ ପରିବାରର 3 ଜଣଙ୍କୁ ମରଣାନ୍ତକ ଆକ୍ରମଣରେ ବାପା ଦିଲ୍ଲୀପ ଦାସ, ପୁଅ ନଳିନୀ ଦାସଙ୍କ ହାତ ଆକ୍ରମଣ ହୋଇଯିବା ସହ ମା ବିବି ଦାସଙ୍କ ବାମ ଗୋଡ଼ ସମ୍ପୂର୍ଣ୍ଣ ଛିଡ଼ି ଯାଇଥିଲା। ତେବେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପ୍ରଚେଷ୍ଟାରେ ପୀଡ଼ିତ ପରିବାରର ପ୍ରତ୍ୟେକକୁ 8,000 କରି 3 ଜଣଙ୍କୁ ମୋଟ 24,000 ରେଡ୍କ୍ରସ ତରଫରୁ ମୁଁ ଆଜ୍ଞା ଆସ୍କା ଯିବାକୁ ବାହାରିଲି। ଧରାଗଡ଼ ହନୁମାନ ମନ୍ଦିର ପାଖରେ ରାସ୍ତା ପୁରା ଏକଦମ ଭିଡ଼ ଥିଲା। ମୁଁ ସେ ସମୟରେ ହର୍ନ ମାରିଲି, ମୋତେ ଟିକିଏ ଆସ୍କା ଯିବାକୁ ଦିଅନ୍ତୁ। ସେ ସମୟରେ ସେଇ ଯେଉଁ ପ୍ରଦୀପ ପତ୍ରୀ ମୋ ଉପରୁ ଆଟାକ୍ କଲେ, ତୁ କେବେ ତୁ ତୋତେ ଛଡ଼ାଯିବନି, ତୁ ଏମିତି ସେମିତି ଅଭଦ୍ର ଗାଳି କରି ମୋତେ ଲାତ ମାରିଲେ, ମୁହଁକୁ ମଥ ମାରିଲେ, 10-15 ହୋଇକି ଗୋଟେ ଥରେ ସଂଘବଦ୍ଧ ଆକ୍ରମଣ କଲେ। ଆଜି ଧରାକୋଟରେ ଜଏଣ୍ଟ ଗ୍ରିଭାନ୍ସ ଥିଲା। ଉକ୍ତ ଗ୍ରିଭାନ୍ସରେ ସମସ୍ତ ଲୋକ ପ୍ରାୟ 500-700 ଲୋକ ଆସିଥିଲେ ତାଙ୍କର ଗ୍ରିଭାନ୍ସ ଜଣାଇବା ପାଇଁ। ଏହି ସମୟରେ ପ୍ରଦୀପ ପାତ୍ରୀ ମଧ୍ୟ କିଛି ଲୋକଙ୍କୁ ନେଇ ଯାଇଥିଲେ ବ୍ଲକ ସାମ୍ନାକୁ। ସେଠି ସେ ତାଙ୍କ ନାଁର ବର୍ତ୍ତମାନ ଅଭିଯୋଗ ହୋଇଛି ଯେ ସିଏ
କିଛି ବ୍ୟକ୍ତିଙ୍କୁ ଆକ୍ଷେପ କରି ଖରାପ ଭାଷାରେ ଗାଳିଗୁଲଜ କଲେ। କିଛି ସମୟ ପାଇଁ ସେ ମଧ୍ୟ ସେ ରାସ୍ତାରେ ବସି ପଡ଼ିଥିଲେ ସେଠି ତାଙ୍କ ଲୋକମାନେ ତାଙ୍କ ସପୋର୍ଟର୍ସ ମାନେ। ଏହାକୁ ପ୍ରତିବାଦ କରି ପବ୍ଲିକଙ୍କ ତରଫରୁ କିଛି ଲୋକ ଏହାକୁ ଘୋର ପ୍ରତିରୋଧ କରିଥିଲେ। ଏହା ପରବର୍ତ୍ତୀ ଷ୍ଟେଜ୍ରେ ପ୍ରତିପାତ୍ରଙ୍କୁ କିଛି ଲୋକ ଧକାଧକ ମାରିକି ତାଙ୍କୁ ରାସ୍ତାରୁ ହଟାଇ ଦେଇଥିଲେ। ଏହି ସମୟରେ ପୋଲିସ ପହଞ୍ଚି ସେ ତାଙ୍କୁ ତୁରନ୍ତ ଘଟଣାସ୍ଥଳରୁ ନେଇଯାଇଥିଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଯାଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଅନ୍ୟାନ୍ୟ ଖବର।